ଝାଡ଼ଖଣ୍ଡରୁ ଆସି ଭଦ୍ରକରେ କରୁଥିଲେ ଲୁଟ୍। ପ୍ରଥମେ ଜଣେ ଓଡ଼ିଆରେ ମାମୁଁ, ଭାଇ, ମାଉସୀ କିମ୍ବା ଭାଉଜ କହି ଡାକୁଥିଲା। ପାଣି ପିଇବା ପାଇଁ ମାଗୁଥିଲା। ଲୋକେ ପାଣି ଆଣିବା ପାଇଁ ଯିବା ମାତ୍ରେ ଏକ ସାଙ୍ଗେ ଘରେ ପଶୁଥିଲେ। ବନ୍ଧୁକ ଦେଖାଇ ସ୍ତ୍ରୀ ଓ ପୁରୁଷମାନଙ୍କୁ ଅଲଗା ଅଲଗା ଘରେ ବନ୍ଧକ ରଖି ଜଗି ରହୁଥିଲେ ଓ ଅନ୍ୟ ଲୁଟେରା ସମସ୍ତ ଜାଗାରୁ ଲୁଟ୍ କରୁଥିଲେ। ଏମିତି ଏକ ଗ୍ୟାଙ୍ଗକୁ ଧରିଛି ଭଦ୍ରକ ପୋଲିସ। ଭଦ୍ରକ ଏସ୍ପି ମନୋଜ ରାଉତଙ୍କ ସୂଚନା ଅନୁଯାୟୀ, ଗତ ମେ ମାସରୁ ଏବେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଛଅଟି ସ୍ଥାନରେ ଡକାୟତ କରୁଥିଲେ। ଭଦ୍ରକ ଗ୍ରାମାଞ୍ଚଳ ଥାନାଧୀନ ଜଗଦଲପୁରରେ ଲୁଟ୍ ପରେ ପୋଲିସ ଭଦ୍ରକ ଜିଲ୍ଲାର ମାଷ୍ଟର ମାଇଣ୍ଡ ଆଦିତ୍ୟ ରଣାକୁ ଧରିଥିଲା। ଆଦିତ୍ୟ ରଣାର ତଥ୍ୟ ଅନୁଯାୟୀ, ଝାଡ଼ଖଣ୍ଡର ମୁଖ୍ୟ ଆସାମୀ ନିକଟରେ 40ରୁ 50 ଅପରାଧୀ ରହୁଥିଲେ। ପର୍ଯ୍ୟାୟକ୍ରମେ ସେ କିଛି କିଛି ଅପରାଧୀ ଓଡ଼ିଶା ଆସିବା ସହ ବିଭିନ୍ନ ପ୍ରକାରର ଡକାୟତି କରୁଥିଲେ। ଭଦ୍ରକ ପୋଲିସର ଦୁଇଟି ଟିମ୍ ଝାଡ଼ଖଣ୍ଡ ଯାଇ ଛଅ ଜଣଙ୍କୁ ଗିରଫ କରିଥିଲେ। କିନ୍ତୁ ଝାଡ଼ଖଣ୍ଡର ମୁଖ୍ୟ ଅପରାଧୀ ଓ ତାର ଅନ୍ୟ ପାଞ୍ଚରୁ ଅଧିକ ସହଯୋଗୀଙ୍କୁ ଧରିବା ପାଇଁ ଭଦ୍ରକ ପୋଲିସର ଟିମ୍ ଝାଡ଼ଖଣ୍ଡ ବାହାରିଛି। ସେମାନଙ୍କ ନିକଟରୁ ବନ୍ଧୁକ, ଗୁଳି, ନଗଦ ଟଙ୍କା, ସୁନା, ରୂପା, କାର୍, ବାଇକ୍ ଓ ମୋବାଇଲ ଜବତ କରିଛି ପୋଲିସ। ଆପଣମାନେ ଜାଣିଛନ୍ତି, ଗତ ମେ ମାସରୁ ଆମର ଲାଷ୍ଟ ଅଗଷ୍ଟ 3 ମଧ୍ୟରେ ଆମ ଜିଲ୍ଲାରେ ଛଅଟି ଡକାୟତି କେସ୍ ହେଇଥିଲା, ଯେଉଁଗୁଡ଼ାକି ତା'ର ମୁଖ୍ୟତଃ ସନ୍ଧ୍ୟାବେଳେ ହିଁ ହେଉଥିଲା। ରାତି 9ଟା ଭିତରେ ସେମାନେ କରୁଥିଲେ। ତା ସହିତ ସିମୁଳିଆ ଏରିଆରେ ଦୁଇଟା ହେଇଥିଲା ଏବଂ ବାରଙ୍ଗ ଏରିଆରେ ମଧ୍ୟ ସେମାନେ ଯାଇକି ଦୁଇଟା କରିଛନ୍ତି। ତେଣୁ ଏଇ ଯେଉଁ କ୍ରାଇମ୍ ହେଇଥିଲା, ମେନଲି ଆମର ଛଅଟା ହେଇଥିଲା ଆଉ ସିମୁଳିଆ ଦୁଇଟା, ଆଠଟାକୁ ଆମେ ଜଏଣ୍ଟଲି ଫଲୋ କରୁଥିଲୁ। ତାପରେ ଲାଷ୍ଟ ଯେଉଁ 3 ତାରିଖ ଦିନ ଯେଉଁ କ୍ରାଇମ୍ ହେଲା, ସେଇଥିରେ ଗାଁ ଲୋକ କିଛି ଅପୋଜ୍ କରିଥିଲେ, ଯେଉଁଟା ପାଇଁକି ଅଧା କ୍ରାଇମ୍ ସିନ୍ରୁ ଅଧା କ୍ରାଇମ୍ କଲା ପରେ ସେମାନେ ଦୌଡ଼ିକି ପଳେଇ ଯାଇଥିଲେ। ସେଥିରେ ପୋଲିସକି ଇନଫର୍ମେସନ୍ ଆସିଥିଲା। ଆମେ ଯାଇକି ସର୍ଚ୍ଚ ଅପରେସନ୍ ସେ ଏରିଆରେ କରୁଥିଲୁ। ସେଇ ଭିତରୁ ଗୋଟେ ପିଲାକୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲା ପରେ ଆମେ ତାଠୁ ଟିପ୍ ଅଫ୍ ପାଇଲୁ। ଡିଟେଲ୍ସ ଇଣ୍ଟରୋଗେସନ୍ ପରେ ଜାଣିଲୁ ଯେ ସବୁ ଝାଡ଼ଖଣ୍ଡ ଧାନବାଦ ଡିଷ୍ଟ୍ରିକ୍ଟର ଆଉ ପାଖ ଜାମତାରା ଡିଷ୍ଟ୍ରିକ୍ଟର ସବୁ ଏକ୍ୟୁଜ୍ ମାନେ। ସେମାନଙ୍କୁ ଆମର ଏଇ ଲୋକାଲ୍ ପିଲା ଯେଉଁ ଆଦିତ୍ୟ ରଣା, ଯିଏକି ପ୍ରଥମ ଧରା ହେଇଥିଲା, ଫରୱାର୍ଡ଼ ହେଇଥିଲା, ସିଏ ଆଣିକି ଏଠି କ୍ରାଇମ୍ କରାଉଥିଲା। ତ ଏଇ ଜିନିଷ ଆମ ପାଖକୁ ନଜର ଆସିଲା ପରେ ଆମେ ଏଠି ଗୋଟେ ଟିମ୍ କରିଥିଲୁ। ଦୁଇଟା ଟିମ୍ ଗଠନ ହୋଇଥିଲା। SDPO ସଦରଙ୍କ ନେତୃତ୍ୱରେ ଟିମ୍ ଦୁଇଟା। ସେଥିରେ ରହିଥିଲେ ଆମର ଇନ୍ସପେକ୍ଟର ରୁରାଲ ଥାନା ରହିଥିଲେ, IIC ରହିଥିଲେ, ସାବରଙ୍ଗ IIC, ତା ସହିତ ସାଇବରର ଆମର ଇନ୍ସପେକ୍ଟର ଜଣେ ଥିଲେ। ତ ଦୁଇଟା ଟିମ୍ କି ଆମେ ପଠାଇଥିଲୁ। ଯେଉଁ ପ୍ରଥମ ଫେଜ୍ରେ ଆମେ ଯେତିକି ଇନଫର୍ମେସନ୍ ପାଇଥିଲୁ, ସେଇ ଇନଫର୍ମେସନ୍କୁ ନେଇକି ଆମେ ଝାଡ଼ଖଣ୍ଡ ପଠାଇଥିଲୁ। ସେମାନେ ଧାନବାଦର ବିଭିନ୍ନ ଅଞ୍ଚଳ ରେଡ଼୍ କରିକି ଦୁଇ ଜଣ ମୁଖ୍ୟ ଆସାମୀ, ଯେଉଁମାନେ ଏଥିରେ ପାର୍ଟିସିପେଟ୍ କରିଥିଲେ, ଧରିଛନ୍ତି ଏବଂ ତାଙ୍କ ସହିତ ଚାରି ଜଣ ରିସିଭର ଧରା ହେଇଛନ୍ତି। ତା ସହିତ ଏମାନଙ୍କୁ ଆଣିକି ଆମେ ଇଣ୍ଟରୋଗେସନ୍ କଲା ପରେ ଏବେ ଆମେ ଜାଣିବାକୁ ପାଉଛୁ, ଆହୁରି ଚାରିରୁ ପାଞ୍ଚ ଜଣ ଏଥିରେ ଇନଭଲ୍ଭ ଅଛନ୍ତି, ଯାହା ପାଇଁକି ଆମକୁ ପୁଣି ବହୁତ ଜଲ୍ଦି ଆମେ ରେଡ଼୍ କରିକି ତାଙ୍କୁ ଧରିବୁ। ତ ଆମେ ତାଙ୍କୁ ଧରିଲା ପରେ ସେଠୁ ଆମେ ତାଙ୍କ ପାଖରୁ ଗୋଟେ ପିସ୍ତଲ ଏବଂ ଲାଇଭ୍ ଆମୁନିସନ୍ ଗୋଟେ ଜବତ କରିଛୁ। ଗୋଟେ ବ୍ରିଜା ଗାଡ଼ି ଜବତ ହେଇଛି, ଯେଉଁଟା ବ୍ରିଜା ଗାଡ଼ିକି ସେମାନେ ସେଠୁ ଆଣିକି ଏଠି କ୍ରାଇମ୍ କରୁଥିଲେ, ସେ କ୍ରାଇମ୍ରେ ଇନଭଲ୍ଭ ଥିଲା। ତା ସହିତ ଦୁଇଟା ମୋଟର ସାଇକେଲ, ସେଥିରେ ଗୋଟେ ବୁଲେଟ୍ ଏବଂ ଗୋଟେ ହିରୋ ଏକ୍ସଟ୍ରିମ୍ ଅଛି। ସହିତ ଟଙ୍କା ଆମେ ଜବତ କରିଛୁ। ଟଙ୍କା ଆମର ରହିଛି 2,17,000 ରହିଛି, 73 ଗ୍ରାମ ସୁନା ରହିଛି, 600 ଗ୍ରାମ ରୂପାର ଗହଣା ରହିଛି। ତେଣୁ ଏଇସବୁ ଆମେ ଜବତ କରୁଛୁ, ସମସ୍ତଙ୍କଠୁ ଜବତ କରୁଛୁ। ଆଜି ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ଯେଉଁମାନେ ରହିଲେ, ବାକି ଆସାମୀ ରହିଲେ, ତାଙ୍କୁ ବହୁତ ଜଲ୍ଦି ଆମେ ଆରେଷ୍ଟ କରିବୁ ଏବଂ ପୋଲିସ ହେଫାଜତକୁ ଆଣିବୁ। ସାର୍, ରାଣୀତାଲ ଜଗଦଳପୁର କେସ୍ରେ ଲୋକମାନଙ୍କର ସହଯୋଗ ଏବଂ ସାହସ ପାଇଁ ଆପଣ ତାଙ୍କୁ ଜନସାଧାରଣମାନଙ୍କୁ କିଛି କହିବେ? ନା, ନିଶ୍ଚୟ ତ ମୁଁ କହିବି। ଏଇ ଯେଉଁ ଇନଫର୍ମେସନ୍ଟି ପ୍ରଥମେ ସେମାନେ ପୁଲିସକୁ ଦେଇଥିଲେ ଏବଂ ସେମାନେ ସଂଘବଦ୍ଧ ଭାବରେ ଆସିକି ସେ ଲୋକକୁ ସାହାଯ୍ୟ କରିଥିଲେ। ତେଣୁ ତା ଦ୍ୱାରା ଏଇ ଯେଉଁ ଆସାମୀମାନେ ସେଠୁ ପଳେଇ ଯାଇଥିଲେ ଏବଂ ସେମାନଙ୍କର ଇନଫର୍ମେସନ୍ ଉପରେ ଆମେ ଯେତେବେଳେ ସର୍ଚ୍ଚ ଅପରେସନ୍ କରିକି ଜଣକୁ ଧରିଥିଲୁ। ତେଣୁ ସେମାନଙ୍କୁ ଆପଣଙ୍କ ଜରିଆରେ ମୁଁ କହିବି, ନିଶ୍ଚୟ ସେମାନେ ଧନ୍ୟବାଦର ପାତ୍ର ଏବଂ ତାଙ୍କ ପାଇଁ ଆମେ ଦେଖୁଛୁ, ଯେଉଁମାନେ ମୁଖ୍ୟ ସେଥିରେ ରୋଲ୍ ନେଇଥିଲେ, ଆମେ ସିଭିଲିଆନ୍ ଆୱାର୍ଡ଼ ଗୋଟେ ଅଛି, ତାକୁ ମଧ୍ୟ ଆମେ ଆୱାର୍ଡ଼ କରିବୁ। ସେମାନେ ସାର୍ ଭଦ୍ରକରେ କ୍ରାଇମ୍ କରୁଥିଲେ ନା ଅନ୍ୟ ଜାଗାରେ ବି ମାନେ କ୍ରାଇମ୍ ଆପଣଙ୍କର? ନାଇଁ, ଭଦ୍ରକ ଜିଲ୍ଲା ସହିତ ବାଲେଶ୍ୱର ଜିଲ୍ଲା ଏବଂ କଟକ ଜିଲ୍ଲାରେ ସେମାନେ କ୍ରାଇମ୍ କରୁଛନ୍ତି।